ଶୀତ ଦିନରେ ଫ୍ରେଶ୍ ମଟର ସହିତ ଯଦି ଆକୁ ନ ବନେଇବା ନା, ମନ ହିଁ ବୁଝିବନି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ମଟର ପନିର, ପୁରା ନୂଆ ଷ୍ଟାଇଲରେ। ଥରେ ଏମିତି ମଟର ପନିର ବନେଇଲେ ନା, ଗ୍ୟାରେଣ୍ଟି ସହିତ କହିବି, ବାରମ୍ବାର ବନେଇବାକୁ ଇଚ୍ଛା ହେବ। ନା କାଜୁ, ମଗଜଦାନା, କ୍ରିମ୍ କିଛି ବି ୟୁଜ୍ ନ କରି ସିମ୍ପଲ୍ ୱେରେ ଟେଷ୍ଟି ମଟର ପନିର ତିଆରି କରି ଦେଖାଇବି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ କ'ଣ କରିବା? ଦୁଇଟି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟର ନେବା, ତାକୁ ବଡ଼ ବଡ଼ ସାଇଜ୍ରେ କାଟି ନେବା। ଏଠି ଟମାଟୋକୁ ଆମକୁ ସିଝେଇବାର ଅଛି। ଟମାଟୋକୁ ଏବେ ଏଠି ଫୁଟୁଥିବା ଗରମ ପାଣିରେ ଦେଇଦେବା। ତା ସହିତ ଦେଇଦେବା 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ। ଆଉ ତା ସହିତ ଦେଇଦେବା 1 ଚାମଚ ତେଲ। ଟମାଟୋକୁ ଏଠି ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଠି ନେଇଯାଇଛି ଦୁଇଟି ବଡ଼ ସାଇଜ୍ର ପିଆଜ। ପିଆଜକୁ ପୁରା ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିବାର ଅଛି, ଯେମିତି ବିରିୟାନୀ ପାଇଁ ପିଆଜ କାଟନ୍ତି, ଠିକ୍ ସେହିପରି। ତା ଭିତରେ ଟମାଟୋ ଏଠି ଭଲସେ ସିଝିକି ସଫ୍ଟ ହୋଇଗଲାଣି, ଦେଖିପାରୁଥିବେ। ତାକୁ ଏବେ ସାଇଡ଼୍ କରିକି ରଖିଦେବା ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ। ଏଠି ଗୋଟେ କଢ଼େଇରେ କିଛି ତେଲକୁ ଗରମ କରି ନେବା। ତେଲ ଭଲସେ ଗରମ ହେଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏବେ ଏଠି ଗୋଟିଏ ମିକ୍ସଚରରେ 10-12ଟି ରସୁଣର ପାଖୁଡ଼ା, 2 ଇଞ୍ଚ କଟା ଅଦା, ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ତା ସହିତ କିଛି ଧଣିଆର ଖାଡ଼ିକୁ କାଟିକି ଦେଇଦେବା। ତାଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ସବୁଗୁଡ଼ିକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ କରିନେବା। ପେଷ୍ଟ ଏବେ ଆମର ଏଠି ରେଡ଼ି ହୋଇଗଲାଣି, ତାକୁ ରଖିଦେବା ସାଇଡ଼୍ କରିକି। ତା ଭିତରେ ପିଆଜ ଏଠି ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ପିଆଜକୁ ବେଶୀ ପୋଡ଼ିବେନି, ନହେଲେ ପିତା ଲାଗିପାରେ ଖାଇଲା ବେଳେ। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଠି ଟମାଟୋ ଥଣ୍ଡା ହୋଇଗଲାଣି, ତାକୁ ଏବେ ମିକ୍ସଚରରେ ଦେଇଦେବା। ସେଥିରେ ଦେଇଦେବା ଭାଜି ରଖିଥିବା ପିଆଜରୁ ଅଳ୍ପ କିଛି, ବାକି ପିଆଜ ଆମେ ପରେ ୟୁଜ୍ କରିବା। ସବୁକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖିପାରୁଥିବେ ଟମାଟୋ ପେଷ୍ଟରେ କେତେ ସୁନ୍ଦର କଲର୍ ଆସିଛି, ଯେମିତି ଆମେ ଏଥିରେ ଖୁବ୍ ସାରା କାଜୁ ୟୁଜ୍ କରିଛନ୍ତି। ତାପରେ ଏଠି ଫ୍ରେଶ୍ ଗ୍ରୀନ୍ ମଟରକୁ ଗରମ ପାଣିରେ ଦେଇ ସିଝେଇ ନେବା। ଦେଇଦେବା ସେଥିରେ 1 ଚାମଚ ଲୁଣ। ଏଠି ମୁଁ 300 ଗ୍ରାମର ପନିର ନେଇଯାଇଛି। ଆଉ ଏଇଟା ହେଉଛି ହୋମ୍ ମେଡ଼୍ ପନିର, ଯାହାକୁ ମୁଁ ନିଜେ ତିଆରି କରିଥିଲି ଘରେ। ଆଉ ମୁଁ ସବୁବେଳେ ହିଁ ହୋମ୍ ମେଡ଼୍ ପନିର ହିଁ ୟୁଜ୍ କରେ, କାହିଁକିନା ଖାଇଲା ବେଳେ ପନିରର ଟେଷ୍ଟ ବହୁତ ଭଲ ଆସିଥାଏ। ପନିରକୁ ବଡ଼ ବଡ଼ ପିସ୍ କରିକି କାଟି ନେବା। ୟା ଭିତରେ ମଟର ଏଠି ବଏଲ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପନିରକୁ ଯେଉଁ କାଟିକି ରଖିଥିଲେ, ସେ ପନିର ଗୁଡ଼ିକୁ ଏଇ ମଟରରେ ଦେଇଦେବା, ଯାହାଦ୍ୱାରା ପନିର ଶେଷ ପର୍ଯ୍ୟନ୍ତ ସଫ୍ଟ ହୋଇ ରହିବ। ଏବେ ୟାକୁ ରଖିଦେବା ସାଇଡ଼୍ କରିକି। ଏବେ ସେଇ ସେମ୍ କଡ଼େଇରେ ଥିବା ତେଲରେ ଦେଇଦେବା 1 ଚାମଚ ଜିରା। ତା ସହିତ ଦେଇଦେବା ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ କରି ରଖିଥିଲେ, ସେ ପେଷ୍ଟକୁ। ମସଲାର କଞ୍ଚା ଗନ୍ଧ ବାହାରି ଯିବା ଯାଏଁ ତାକୁ ଭଲସେ କଷି ନେବା। ଏଠି ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଦେଇଦେବା ଟମାଟୋର ପେଷ୍ଟ। କିଛି ସମୟ ଭଲସେ ମସଲାକୁ କଷି ନେବା। ଏବେ ଏଠି ମସଲାରେ ଦେବା କିଛି ଗୁଣ୍ଡ ମସଲା। 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ଦେଢ଼ ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ସବଜି ମସଲା। ଆପଣ ସବଜି ମସଲା ବଦଳରେ କିଚେନ୍ କିଙ୍ଗ ମସଲା, ପନିର ମସଲା ମଧ୍ୟ ୟୁଜ୍ କରିପାରିବେ। ସବୁ ମସଲା ଗୁଡ଼ିକୁ ଭଲସେ ମିକ୍ସ କରିନେବା। ଏବେ ମସଲାକୁ ଘୋଡ଼େଇ ଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଘୋଡ଼ଣୀକୁ ବାହାର କରି ମସଲାକୁ ଭଲସେ କଷି ନେବା। ଏଇ ଷ୍ଟେଜ୍ରେ ମସଲାକୁ ଯେତେ ଭଲସେ କଷି ନେବେ, ତରକାରୀରେ ସେତେ ଭଲ ସ୍ୱାଦ ଆସିଥାଏ। ଏଠି ଦେଖନ୍ତୁ, ମସଲାର ଚାରି ସାଇଡ଼ରୁ ତେଲ ବାହାରିଗଲାଣି। ଏଠି ମସଲା ପୁରା କଷି ହେଇଯାଇଛି ଭଲସେ। ତାପରେ ଦେଇଦେବା ଦୁଇଟି କଞ୍ଚା ଲଙ୍କାକୁ କାଟିକି। ତାପରେ କିଛି ସମୟ ଚଲେଇ ନେବା। ତାପରେ ଦେଇଦେବା ଭାଜିକି ରଖିଥିବା ପିଆଜକୁ। ଅଳ୍ପ ସମୟ କଷି ନେବା। ଏଥିରେ ଏବେ ଦେଇଦେବା ପାଣିରୁ ବାହାର କରିକି ଯେଉଁ ସିଝେଇକି ରଖିଥିଲେ ମଟର ଆଉ ପନିରକୁ। ହାଲକା ହାତରେ ଗୋଳେଇ ନେବା, ବେଶୀ ଘାଣ୍ଟିବେନି। ବେଶୀ ଘାଣ୍ଟିବା ଦ୍ୱାରା ପନିର ଆମର ଏଠି ଭାଙ୍ଗିକି ଚୁନା ହୋଇଯାଇପାରେ, କାହିଁକିନା ପନିରକୁ ଅଲରେଡ଼ି ଆମେ ଗରମ ପାଣିରେ ପକେଇକି ସିଝେଇକି ରଖିଥିଲେ। ତାପରେ ଏଠି ଦେଇଦେବା ଅଧ ତାଟିଆ ପାଣି। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଦରକାର, ସେଇ ଅନୁସାରେ ପାଣି ଦେବେ। ଯଦି ଆପଣଙ୍କୁ ଶୁଖିଲା ପସନ୍ଦ ତରକାରୀ, ତାହେଲେ ପାଣି ଏଠି ଆପଣ ସ୍କିପ୍ କରିପାରିବେ। 2-3 ମିନିଟ୍ ପାଇଁ ଏଠି ପନିରକୁ ମସଲା ସହିତ କଷିବା ପାଇଁ ଛାଡ଼ିଦେବା। ତାପରେ ଲାଷ୍ଟରେ ଏଠି ଦେଇଦେବା କିଛି କଟା ଧନିଆ ପତ୍ର। ଆପଣଙ୍କ ପାଖରେ କସ୍ତୁରୀ ମେଥି ଆଭେଲେବୁଲ୍ ଥିଲେ ଆପଣ ଦେଇପାରିବେ, ତା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଡେଲିସିୟସ୍ ମଟର ପନିର ରେଡ଼ି ହୋଇଯାଇଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏହାର ଟେକ୍ସଚର୍ କେମିତି ଅଛି। ସତରେ ଟେଷ୍ଟ ତ ପୁରା ମସ୍ତ ଥିଲା। ଆକୁ ଆପଣ ପୁରୀ, ପରାଠା, ନାନ୍, ଭାତ ଯାହା ସହିତ ବି ଖାଇଲେ ମଜା ଆସିଯିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ।